स्पेशली आपणक स्टडी विथ आस्क से जो बार बार मतलब कौन वेज बनवाप तो आज वेज रो भिडटा से कहवा अनुसार है वाओ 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 बढ़िया है एटा को कहा जाए वेज वाला चिकेन आम एटा को वेज वाला चिकेन भी कही पार जो मैंने नॉन वेज खाते नहीं जो मैंने चिकेन खाते नहीं से मैंने एटा को नहीं पारे एज ए चिकेन आंबो मीठा अच्छी तो बढ़िया अच्छे ए डिंगरी डिंगरी आम जा कंडा करछु रे खाया बे आज रे छ गिलो आंबा आज जान दो ना पर दिन जाई हम घर आंबा आई नदला पर दिन आइला डेढ़ किलो आइला केते अध घंटा रे सरी होला हला तापर दि किलो खंड रखा हला जे सेडा भी ओडे दि घंटा रे सरी होला एबे मम काल आज रखे जन 6 किलो आंबो सेडा केते समय रे सरती देखिया नरम किलो किलो दे ले भलो ही अछ हां हां तुम जोटा काटो काटो खाइबो ससु घर केते अछ आंबो 3 किलो सडा कि आंबोडा बायण बोले आपण विश्वास करियनी आंब सीजन आरंभ होइकि सरीबा को आसलानी आज फर्स्ट टाइम पे आम घर को आंब आसला सेडा भी खास करिकि आपण मानको पई काहेकि ना मते आंबडा एते खुशी नै कि आम फैमिली रे भी काउ एते आंब पसंद नै हमर खाली जस्ट पूजा पर्व पर्वाणी पई ही आंबडा रखा हुए किछि लोक अछन्दि जोडा कि भात साथरे आंब बढ़िया से खाइ दियन्दि माने भात आंब अछि माने आउ किछि दरकार नै। हेलो संग मैंने पुणि थे आज वीडियो को आप समस्त को स्वागत तो चलत तो आज गोटे भेज वाला नॉन भेज आइटम बनवा एंड निश्चय आपको से आइटम पसंद आस तो चलत लेट करवानी आज प्रिपेरेसन स्टार्ट करवा आज जो आइटम बनाऊँच से भेज वाला भी खाई पारे नॉन भेज वाला भी दु जन जा खावा पसंद करेंगे तो देखो वीडियो रे कौन हो कौन मुझे बनाऊँ आज वीडियो रे तो बहुत सारा कमेंट आसाला कि भेज उपर कि गोटे आइटम बना जाऊ तो स्पेशल भेज आइटम आम घर बहुत ही कम हुए नर्माली आम घर से पनीपरिया को लेकिन आइटम गुड़ा हुए जमीक आम नर्माल संतुला डालमा होगा घाट तरकारी होगा ये सब बने तो से गुड़ाते ब्लग बन बट आज भाविली कि आज गोटे स्पेशल जिनसटे बनवा तो आपण मैंने जानते हैं गोटे अच्छे सोया चंक जोटा को कि आप लोकाल मिल मेकर भी कहू या मांस बढ़ी भी कही पारे तो मांस बढ़ी की नहीं कि गोटे बढ़िया आइटम मानने बढ़िया चिल्ली गोटे आज प्रिपेयर करवा आज आंब भी आस घरको तो चिल्ली से आज आंबर गोटे कम्बिनेसन बनईकी खियाटे हम तो चलो से जो मिल मेकर चिल्ली मांस बढ़ी चिल्ली सोया चंक रिल्लीटा केमी बनाऊँ से बनईबी मांस बढ़ी आज बनवा मानने सोया चंक गोटे बड़ पैकेटा अच्छे हाँ फर्च्यून फर्च्यून कंपनी सोया पड़ी सोटा को काटिक बनवा फास्ट को बतरे गरम पानी टे हाला बतरे सीझेद पखापाखी प्राय हो पाखापाखी आम कहीं दिन में भी खिया हे राति भी खिया हम नर्माली जो ये जिनसा हो भात साथी दिन में भी खिया राति आम भात साथी न खाई या ए भजा ही टे खाई दूचु एंड हेल्दी भी खाइबा पे तो ये जिनसटा को आम रात सेमती ही खाई दे लुण टे हलदी टे पड़ जा पा पड़ जा गैस अन करा को बॉइल करदे टे सो यहाँ हार्डली दी तीन मिनट खाली जस्ट उषुम हम एंड उषुम है आम गोटे पांच मिनट से बतरेवाप रखीदे तापर यार छोट छोट पीस करदे मैंने यहाँ बड़ सोया चंकटा तो यहाँ को हाफ करदे एंड छोट सोया चंक भी मिले से आमती काटा दरकार नहीं जट ही बनपर बट यहाँ टी बड़ सोया चंकटा तो यू टे काटा पड़ो तो आम सोया चंकटा यहाँ सीझिक रेडी मानने बेस गरम करा दरकार नहीं जस्ट हाल्का गरम है छाड़देले ये धीरे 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 तार बतर एंड ये बतरवा टाइम आम पिज फिज काटदे आम चिल्ली आमर ये पिज कटा सर एंड ये जो मिल मेकर आम बतरवाप गरम पाँच पकईलु से अलमोस्ट थंडा होगा तो ये कौन कर मिल मेकर चिपुड़ी पा गुड़ा सब काढ़ीदे काढ़ अलग रखा को आपड़ जब हम एम हाथ में आपको खंड करें पनिकी हो कि ना छुरी से आपको अलग करके हाफ करें
ମୁଁ ବେସିକାଲି କ'ଣ କରେ ହାତରେ ଏମିତି ଛିଣ୍ଡେଇ ଦିଏ। ସୋ ଏଠି ଆମର ସୋୟା ଚଙ୍କ କଟାକଟି ହେଇକି ରେଡ଼ି ହେଇଗଲାଣି, ଏଠି ପିଆଜ ବି ରେଡ଼ି, ଏଠି ଟମାଟୋ ବି କାଟିକି ରେଡ଼ି କରାଗଲା, ଆଉ ଏଠି ବହୁତ ସାରା କଞ୍ଚାମରିଚ ରେଡ଼ି। ଏବେ ଯିବା ବନେଇବା ଷ୍ଟାର୍ଟ କରିବା ସୋୟା ଚିଲି। ସୋ ଏଜ୍ ନର୍ମାଲି ଆମେ କଡ଼େଇ ବସେଇଦେବା, ଗ୍ୟାସ୍ଟା ଟିକେ ସ୍ଲୋ କରିଦେଇକି ଏଥିରେ ସୋୟାବିନ୍ ଯାହା ପକେଇଦେବା। ଏତିକି ଟିକେ ମାଇଣ୍ଡ କରିବେ କି ସୋୟାବିନ୍ ଯାହା ଟିକେ ଭଲସେ ଚିପୁଡ଼ିକି ପାଣି କାଢ଼ି ଦେଇଥିବେ, ତ ଜଲ୍ଦି ଜଲ୍ଦି ଏଇଟା ପ୍ରିପେୟାର ହେଇଯିବ, ନହେଲେ ଟିକେ ଟାଇମ୍ ଟେକିଂ ରହିବ। ଏଇଟା ନେକ୍ସଟ 5 ମିନିଟ୍ସ ସେ ସୋୟାବିନ୍ଟାକୁ ଖାଲି ଘାଣିଥିବା। ସ୍ଲୋ ଜାଳ ଦେଲେ ଗୋଟେ ପ୍ରୋବ୍ଲେମ୍ ହେବ, ଟିକେ ଟାଇମ୍ ଲାଗିବ ପାଣିଟା, ଯେଉଁ ଆର ବଳକା ବଳକି ପାଣିଟା ଅଛି ଶୁଖିବା ପାଇଁ, ସେଥିପାଇଁ ଆପଣ ହାଇ ଜାଳ ଦେଇକି ବି ଘାଣ୍ଟି ପାରିବେ, କିନ୍ତୁ ଟିକେ ଜଗି ରଖିକି, କାହିଁକି ନା ଯଦି ହାଇ ଜାଳ ଦିଅନ୍ତି ସୋୟାବିନ୍ ଗୁଡ଼ା ସବୁ ଲାଗିଯାଏ କଡ଼େଇରେ, ତ ସେଥିପାଇଁ ଆପଣଙ୍କୁ କଣ୍ଟିନ୍ୟୁଅସ୍ଲି ଘାଣ୍ଟିବାକୁ ପଡ଼ିବ। ସୋ ଆମର ପାଖାପାଖି ଗୋଟେ 4-5 ମିନିଟ୍ ଘାଣ୍ଟି ସାରିଲିଣି, ଏବେ ଏଥିରେ ହାଲକା ହାଲକା ତେଲ ଦେବା, ହାଲକା ତେଲ ଦେଇକି ତାକୁ ଘାଣ୍ଟିବା ଟିକେ। ଏଥିରେ ଗୋଟେ 2-3 ମିନିଟ୍ ଏମିତି ଘାଣ୍ଟିବା, ତାପରେ ଧୀରେ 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 ଇଏ ବ୍ରାଉନ୍ ହେଇ ଆସିବ, ବ୍ରାଉନ୍ ହେଇ ଆସିଲା ପରେ ରେଡ଼ି ଆମ ସୋୟାବିନ୍ଟା ଭାଜିକି ରେଡ଼ି ହେଇଯିବ। ଏଇଟାକୁ ଦେନ୍ ଅଲଗା ଗୋଟେ କଡ଼େଇରେ କାଢ଼ି ଦେଇକି ଦେନ୍ ଚିଲି ପାଇଁ ପ୍ରିପେରେସନ୍। ସୋ ପାଖାପାଖି ଏମିତି ଭଜା ହେଇକି ଇଏ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି, ମାନେ ବଡ଼ିଟା ପୁରା ହେଇଗଲାଣି, ଯଦି ଆକୁ କାଢ଼ିଦେବା ଆଉ ଗୋଟେ କଡ଼େଇକି। ତ ଆପଣ ଯଦି ପିଆଜ ରଖିଥିବେ ସେ ଅନୁସାରେ ତେଲ ଟିକେ ପକେଇବେ, ଆଉ ପତ୍ର ପିଆଜ ଆଉ ପିଆଜଟାକୁ ଭଲକି କଷିଦେବା, ଭାଜିଦେବା। ଆଉ ଏଇପଟେ ମୁଁ ଚିଲିର ପ୍ରିପାରେସନ୍ କରୁଛି, ଆଉ ଏଇପଟେ ମମି ବସଉଛନ୍ତି ସନ୍ତୁଳା। କ'ଣ ମମି ସନ୍ତୁଳା? ଜହ୍ନି ବାଇଗଣ ସନ୍ତୁଳା। ତ ଆଜିର ଖାନାଟା ପୁରା ବେଶ ଥାଳି ଗୋଟେ ବନାହେଉଛି। ତ ଆମର ଏବେ ପିଆଜଟା ଅଲମୋଷ୍ଟ ବ୍ରାଉନ୍ ବ୍ରାଉନ୍ ହେଇସାରିଲାଣି, ଏଥିରେ ଏବେ ପକେଇଦେବା ଅଦା ରସୁଣ ବଟା, ଆଣ୍ଡ ଏବେ ପଡ଼ିବ ଅଦା ରସୁଣ ବଟା ଟିକେ, ଏବେ ପଡ଼ିବ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଡିପେଣ୍ଡ କରେ, କାହିଁକିନା ଦେଖନ୍ତୁ ସିଝାରେ ବି ଆମେ ଟିକେ ଲୁଣ ପକେଇଥିଲେ, ତ ସେ ଅନୁସାରେ ଲୁଣ ପକେଇବେ। ଏବେ ପଡ଼ିବ ରେଡ଼୍ ଚିଲି ପାଉଡ଼ର, ରେଡ଼୍ ଚିଲି ପାଉଡ଼ରଟା ବେସିକାଲି କଲର୍ ଟିକେ କଲର୍ ଦେବା ପାଇଁ ପଡ଼ୁଛି, ଅଲରେଡ଼ି ଆମର ଏବେ ପଡ଼ିବ ଆଉ ଟିକେ ପରେ କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ବି ପଡ଼ିବ, ଏଇଟା ବହୁତ ସାରା କଞ୍ଚା ଲଙ୍କା ପଡ଼ିବ, କାହିଁକିନା ଏଇଟା ଟିକେ ରାଗ ରାଗ ରହିଲେ ଚିଲିଟା ଖାଇବାକୁ ଭଲ ଲାଗେ। ତେଣୁ ଭଲସେ ଏଇଟାକୁ ଘାଣ୍ଟିଦେବା, ରସୁଣଟା ଭଲସେ ଥଣ୍ଡା ହେଲେ ଏଇଟା ଟିକେ ଭଲସେ ଥାନ୍ଦା, କଲର୍ଟା ଟିକେ ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ହାଲକା ଖଟା ଦେବା ପାଇଁ ଗୋଟେ ଅଳ୍ପ ଅଳ୍ପ ଟମାଟୋ ପଡ଼ିବ, କାହିଁକି ପକେଇଦେବି କାହିଁକିଟା ପକେଇଦେବ ହବ ଭଲ ଲାଗେ। ଦେଖନ୍ତୁ ଆମର ସନ୍ତୁଳା ରେଡ଼ି, ସନ୍ତୁଳା କ'ଣ କରିବେ କିଛି ନାହିଁ, ସବୁଜ ପନିପରିବା ପକେଇକି ସିଝେଇ ଦେବା କଥା, ଆଉ ଫୁଟଣ ଦେଇପାରିବେ। ଆଉ ଖାଇଲେ ଏବେ ଟିକେ ହାଲକା ସୋୟା ସସ୍ ଟିକେ ପକେଇଦେବା, ଜଷ୍ଟ ଖାଲି କଲର୍ ପାଇଁ, କାହିଁକିନା ଏଇଟା ଯେହେତୁ ଚିଲି ଆଉ ଏଣ୍ଡ ଚାଇନିଜ୍ ଆଇଟମ୍, ତ ଚାଇନିଜ୍ ମାନେ ବେସିକାଲି ତାଙ୍କର ଖାଇବାରେ ସୋୟା ସସ୍ ଟିକେ ୟୁଜ୍ କରନ୍ତି, ତ ହାଲକା ଆମେ ଟିକେ ସୋୟା ସସ୍ ଦେଇ ସୋୟା ସସ୍ ଦେଇଗଲା ପରେ ଆର କଲର୍ଟା ଟିକେ ଚେଞ୍ଜ ବି ହେଇଯିବ। ସୋୟା ସସ୍ ପକେଇକି ଟିକେ ଏଇଟାକୁ ଭାଜି ଦେଲା ପରେ ଏଥିରେ ଆମେ ଟିକେ ପାଣି ଦେଇକି ଆକୁ ଫୁଟେଇଦେବା, ତାପରେ ସୋୟା ଯେଉଁ ଆମେ ଭାଜିକି ରଖିଛେ ସୋୟା ଚଙ୍କ ଗୁଡ଼ା ସେଗୁଡ଼ାକୁ ସବୁ ଏଥିରେ ପକେଇଦେବା। ତ ପିଆଜର ଯେଉଁ ମସଲାଟା ଏଇଟା ଭଲସେ ଭାଜି ହେଇସାରିଲାଣି, ଏବେ ଟିକେ ଏଇଟାରେ ହାଲକା ପାଣି ଦେଇଦେବା, ପାଣି ହାଲକା ନୁହଁ ମାନେ ନର୍ମାଲ ପାଣି ଦେଲେ ଯେଉଁ ସୋୟା ଭଜାଟା ପକେଇବା ସେଇଟା ଭଲସେ ଭିଜିବ ଏଥିରେ, ଫାଷ୍ଟ ଏଇଟାକୁ ଟିକେ ସମୟ ପାଇଁ ଫୁଟେଇଦେବା, ତାପରେ ସୋୟା ଯେଉଁ ଆମେ ଭାଜିକି ସୋୟା ବିନ୍ଦା ରଖିଛେ ସେ ସବୁ ପକେଇଦେବା ଏଥିରେ ମସଲା ଗୁଣ୍ଡ। ଏବେ ଆମର ଏ ଯେଉଁ ଭଜା ହେଇଥିବା ବଡ଼ି ଗୁଡ଼ା ପକେଇଲା ଏଥିରେ, ତ ଏଇଟା ପୁରା ଅଲମୋଷ୍ଟ ଏବେ ରେଡ଼ି ହେଇଗଲାଣି, ଏଇଟାକୁ ଟିକେ ସମୟ ପାଇଁ ପାଣି ଦେଇକି ଘୋଡ଼େଇଦେବା, ସିଏ ଧୀରେ ଧୀରେ ଫୁଟିକି ୟାକୁ ପୁରା ଡ୍ରାଏ କରିବା, ଯେଉଁ ପାଣିଟା ଶୁଖିଲା ପରେ ଏହା ପୁରା ଡ୍ରାଏ ହେଇଯିବ, ଡ୍ରାଏ ହେଲା ପରେ ଆର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସିବ। ତାପରେ ଆମେ ଯାଇକି ଡାଇରେକ୍ଟ ଲଞ୍ଚରେ ଭେଟିବା, ଆଉ ଏଇ ଏଇପଟେ
ସନ୍ତୁଳା ଏବେ ଅଲମୋଷ୍ଟ ରେଡି ହେଇସାରିଲାଣି। ଲାଷ୍ଟ ମୋର ଯେଉଁ ମେଜି ମାଛର ଗୋଟେ ଭିଡ଼ିଓ ପକେଇଥିଲି ସେଥିରେ ବି ବହୁତ ସାରା କମେଣ୍ଟ ଆସିଛି, ତ ସେ କମେଣ୍ଟରେ ଟିକେ ରିପ୍ଲାଏ ଦେଇଦେବି ମୋ ଭିଡ଼ିଓରେ। ଅଲରେଡି ମୁଁ ସେମାନଙ୍କୁ କମେଣ୍ଟ ଦେଇସାରିଛି, ବଟ୍ କିଛି କିଛି ଲୋକଙ୍କର କିଛି କିଛି ସ୍ପେଶିଆଲ କମେଣ୍ଟସ୍ ଅଛି, ତ ସେଇ ସ୍ପେଶିଆଲ କମେଣ୍ଟସ୍ ଗୁଡ଼ାକୁ ମୁଁ ଟିକେ ରିପ୍ଲାଏ ଭିଡ଼ିଓରେ ଦେଇଦିଏ। ସୁଶାନ୍ତ ପଣ୍ଡା ଆପଣ ସାଇଡ଼୍ରେ ଦେଖିପାରୁଥିବେ, ସୁଶାନ୍ତ ପଣ୍ଡା ଭାଇ ଲେଖିଛନ୍ତି, ଭାଇ ମୋ ନାଁ ବି ପ୍ଲିଜ୍ ମେନସନ୍ କରନ୍ତୁ ନେକ୍ସଟ ବ୍ଲଗ୍ରେ, ଆଇ ଏମ୍ ୟୋର୍ ବିଗ୍ ଫ୍ୟାନ୍ ଭାଇ। ଲିଟରାଲି ଏମିତି ବ୍ଲଗ୍ ବନେଇବା ମୁସ୍କିଲ ହେଲେ ବି ଆପଣ ଭଲ କ୍ୟାରି କରୁଛନ୍ତି, ଥ୍ୟାଙ୍କ ୟୁ ସୁଶାନ୍ତ ପଣ୍ଡା ଭାଇ। ଆପଣ ବୋଧେ ବାଲିପଦରରେ ଆପଣ ମେନସନ୍ ବି କରୁଛନ୍ତି ବାଲିପଦର, ଏବେ ଯଦି ରିସେଣ୍ଟ ମୁଁ ଗୋଟେ 2 ମାସ ତଳେ ବାଲିପଦର ଯାଇଥିଲି, ବାଲିପଦରର ଗୋଟେ ବ୍ଲଗ୍ ବନା ହେଇଥିଲା। ଥ୍ୟାଙ୍କ ୟୁ ଆପଣଙ୍କର ସପୋର୍ଟ ପାଇଁ, ଆପଣଙ୍କର ଭଲ ପାଇବା ପାଇଁ ଥ୍ୟାଙ୍କ ୟୁ। ଓକେ, ଷ୍ଟଡି ୱିଥ୍ ଆସ୍କ, ସିଏ ବହୁତ ସାରା ଭିଡ଼ିଓରେ ମୋର କମେଣ୍ଟ କରିଛନ୍ତି, ଭାଇ ଭେଜ୍ ଭିଡ଼ିଓ କିଛି ବନାନ୍ତୁ, ତ ଭାଇ ସ୍ପେଶିଆଲି ଆପଣଙ୍କ ପାଇଁ ଷ୍ଟଡି ୱିଥ୍ ଆସ୍କ। ସେ ଯେଉଁ ବାର ବାର ମୋତେ କହୁଛନ୍ତି ଭେଜ୍ ବନେଇବା ପାଇଁ, ତ ଆଜି ଭେଜ୍ର ଭିଡ଼ିଓଟା ସେ କହିବା ଅନୁସାରେ ହେଇଛି ଆଣ୍ଡ ହବ। ଯଦି ଆପଣଙ୍କୁ ଯଦି ଏ ଭିଡ଼ିଓଟା ପସନ୍ଦ ଆସିବ, କିନ୍ତୁ ଆଗକୁ ବହୁତ ସାରା ଭେଜ୍ ଭିଡ଼ିଓ ବି ବନିବ। ରଜତ ପ୍ରସାଦ ପାତ୍ର, ମୋ ନାଁ ବି ରଜତ, ଆପଣ ନାଁ ବି ରଜତ, ଆଣ୍ଡ ଲଭ୍ ଫ୍ରମ୍ ଆଲିପୁର, ରଜତ ପାତ୍ର ଲେଖିଛନ୍ତି, ଲଭ୍ ଫ୍ରମ୍ ଆଲିପୁର, ଲଭ୍ ଫ୍ରମ୍ ଆଇ ହୋପ୍ ବ୍ଲଗ୍ସ ଟିମ୍। ଅଲମୋଷ୍ଟ ରେଡି ହେଇଗଲାଣି, ଆଉ ଟିକେ ଖାଲି ଏଇଟାକୁ ଡ୍ରାଏ କରିଦେବା, ଆଉ ହାଲକା ହାଲକା ପାଣି ଅଛି, ତ ସେଠିକି ପାଣି ପୁରା ଶୁଖିଗଲେ ଇଏ ଆମ ସେଠି ରେଡି। ସୋ ବହୁତ ଲୋକଙ୍କର ବହୁତ କହିଲା ପରେ ମୁଁ ଆଜିକୁ ବନାଉଛି ଭେଜ୍ ଥାଳି, ପୁରା ଗୋଟେ ପୁରା ଭେଜ୍ ଥାଳି ରେଡି ହେଇକି ଅଛି, ଆଣ୍ଡ ଦେଖିଦେବା ଏଥିରେ କ'ଣ କ'ଣ ସବୁ ଅଛି। ତ ଭାତ ରହିଲା, ଡାଲି ରହିଲା, ଏଇଟା ହେଲା ଯେଉଁ ଆମର ଆଜି ସ୍ପେଶିଆଲ ଖାଇବାଟା, ଯେଉଁଟାକି ହେଲା ସୋୟା ଚିଲି, ଆଉ ଏଇପଟେ ଅଛି ଜହ୍ନି ସନ୍ତୁଳା, ପିଓର ଓଡ଼ିଆ ଖାଇବା ଜହ୍ନି ସନ୍ତୁଳା, ଆଣ୍ଡ ଏଇପଟେ ଅଛି ବର୍ଷର ପ୍ରଥମ ଆମ୍ବ ଯେଉଁଟାକି ଆମ ଘରକୁ ଆସିଛି, ଆଣ୍ଡ ଏଇପଟେ ଅଛି ସାଲାଡ଼, ଆଉ ଏଇପଟେ ଅଛି ପାମ୍ପଡ଼, ଏ ସରି ଏଇଟା କ'ଣ ନିମିକି ଭାତ ସାଥିରେ ବଢ଼ିଆ କମ୍ବିନେସନ, ଖାଇକି କେବେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଭାତ ସାଥିରେ ନିମିକି ଖାଇବାକୁ। ଆଣ୍ଡ ଦିସ୍ ଇଜ୍ ନଟ୍ ସ୍ପନ୍ସର୍ଡ, ଏଇଟା ଏମିତି ଆମ ଘରେ ଆଚାର ଟିକେ ଖାଉଛୁ, ତ ଏଇଟା ରଖାହେଇଯାଇଛି, ଏଇଟା ସ୍ପନ୍ସର୍ ଫନ୍ସର୍ କିଛି ନାହିଁ, ମୁଁ ଆର ଲୋକଟା ବୁଲେଇ ଦେଉଛି। ବେସିକାଲି ଲକଡାଉନ୍ ଆରମ୍ଭ ହେବା ପରଠୁ ମୁଁ ଖାଲି ନନ୍ଭେଜ୍ ଭିଡ଼ିଓସ୍ ହିଁ ପକେଇ ଚାଲିଛି, ତ ସେଥିପାଇଁ ପ୍ରାୟ ଲୋକଙ୍କ ମନରେ ଅଛି କି ମୋତେ ନନ୍ଭେଜ୍ ହିଁ ପସନ୍ଦ, ଭେଜ୍ ମୁଁ ଖାଏନି। ଭାଇ ଆପଣଙ୍କଠୁ ବେଶୀ ଭେଜ୍ ମୁଁ ଖାଏ, ନନ୍ଭେଜ୍ଟା ଖାଲି ଭିଡ଼ିଓ ବନେଇବା ପାଇଁ ହିଁ ମୁଁ ନନ୍ଭେଜ୍ଟା ବନାଉଥିଲି, ତ ମୋତେ ଲାଗିଲା କି ନା ଚାଲ ଆଜି ଗୋଟେ ଭେଜ୍ ଆଇଟମ୍ ବି ବନେଇକି ଦେଖିବା, ଆଣ୍ଡ ଆଗକୁ ବି ମୁଁ ନନ୍ଭେଜ୍ ଭେଜ୍ ନନ୍ଭେଜ୍ ଭେଜ୍ ଏମିତି ଭିଡ଼ିଓ ସବୁ ପକେଇବି। ସୋ ଏଇଟା ଗୋଟେ ସ୍ପେଶିଆଲ ଆଇଟମ୍ ବିକଜ୍ କି ମୁଁ ଏଇଟାକୁ ରିଲେଟ୍ କରିବି ମୋ ବେଚୁଲର ଲାଇଫ୍ ସାଥିରେ, ବେଚୁଲର ପିଲାମାନଙ୍କର ଏଇଟା ଗୋଟେ ଫେଭରେଟ୍ ଡିଶ୍, କେଉଁ ବି ବେଚୁଲର ରୁମ୍କୁ ଯିବେ ମାଂସ ବଢ଼ି କହିବେ, ଯଦି ମାଂସ ବଢ଼ି ତରକାରୀ ନିଶ୍ଚୟ ବନୁଥିବ ସବୁ ବେଚୁଲରଙ୍କର ରୁମ୍ରେ, ଆଣ୍ଡ ବହୁତ ହି ବଢ଼ିଆ ଜିନିଷଟା ଏଇଟା। ଏଇଟାକୁ ଟିକିଏ ଆମେ ଆମର ଟସ୍ ଦେଇଦେଲେ ଚିଲି ଗୋଟେ ବନେଇଦେଲେ, ଯେଉଁଟାକି ଆମ ଘରେ ହୁଏ ପ୍ରାୟତଃ, ଚାଲ ଖାଇବା, ଆଣ୍ଡ ଆଜି ଲେଟ୍ ବି ବହୁତ ହେଇଗଲାଣି, ତ ଖାଇକି ଦେଖିବା। ମୁଁ ଆଜି ଏ ଚିଲିଟା ପୁରା ବନେଇଛି, ତ ମୋତେ କେମିତି ଟେଷ୍ଟ ଲାଗୁଛି ମୁଁ ନିଜେ ନିଜକୁ ରିଭ୍ୟୁ କରିବି ଏଥିରେ। ୱାଓ ୱାଓ ୱାଓ, ବଢ଼ିଆ ହେଇଛି। ତ ଆଜି ଯେମିତି କହୁଥିଲି ଆମ୍ବ ଖିଆଟା ହବ ଭାତ ସାଥିରେ, ମୋତେ ଇଚ୍ଛା ନାହିଁ ଭାତ ସାଥିରେ ଆମ୍ବ ଖାଇବା ପାଇଁ, କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭାତ ଆମ୍ବ ଦେଇଦେଲେ ସେମାନଙ୍କୁ ଆଉ କିଛି ଦରକାର ନାହିଁ, କିନ୍ତୁ ମୁଁ ପ୍ରିଫର କରେ ଆମ୍ବଟାକୁ ଖାଲିରେ ଖାଇବା ପାଇଁ, ମାନେ ଭାତ ସାଥିରେ ମୁଁ ଖାଇବାକୁ ପସନ୍ଦ କରେନି। ଏ କହିଛି ଯେତେବେଳେ ଭାତ ସାଥିରେ ଖାଇଦେବା, ବେଟର୍ ମୁଁ ଏଇଟାକୁ ପରେ ହିଁ ଖାଇବି, କାହିଁକିନା ଟେଷ୍ଟ ଏଇଟା ପୁରା ମରିଯାଉଛି। ତ ଆଜିର ଭେଜ୍ ଥାଳିଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରନ୍ତୁ, ବହୁତ ମୋର ସବସ୍କ୍ରାଇବର ଭାଇମାନେ କମେଣ୍ଟ କରିଥିଲେ, ମୁଁ ତ ଏବେ ଠିକ୍ସେ ମନ ପକେଇ ପାରୁନି। ଲାଷ୍ଟ କମେଣ୍ଟ ଜଣେ କିଏ କରିଥିଲେ, କହିଥିଲେ କି ଭାଇ ଆପଣଙ୍କୁ କ'ଣ ଭେଜ୍ ଲୋକ ପସନ୍ଦ ନାହାନ୍ତି କି, ମୋତେ ଭେଜ୍ ଲୋକ ଭାରି ପସନ୍ଦ, ନନ୍ଭେଜ୍ ଖାଲି କରୁଥିଲି ଆପଣଙ୍କୁ ଦେଖେଇବା ପାଇଁ, ଆଣ୍ଡ ନନ୍ଭେଜ୍ର ରେସିପି ଗୁଡ଼ା ବହୁତ ହି ଆଇ କେଚିଂ, ତ ସେଥିପାଇଁ ବହୁତ ଲୋକ ଦେଖନ୍ତି ବି ସେଠି। ତ ଭେଜ୍ରେ ବି ବହୁତ ସାରା ଆଇଟମ୍ ବନେଇ ହେବ, ମୁଁ ଧୀରେ ଧୀରେ ଟ୍ରାଏ କରୁଛି ବନେଇବି, ଆପଣମାନେ କମେଣ୍ଟ କରିକି ସଜେଷ୍ଟ କରନ୍ତୁ କ'ଣ କ'ଣ ସବୁ ଭିଡ଼ିଓ କ'ଣ କ'ଣ ସବୁ ଫୁଡ୍ ଆଇଟମ୍ ବନେଇ ହେବ ଭେଜ୍ରେ, ତ ବନେଇବା ସେସବୁ ବି। ଆଉ ଏଇଟାକୁ କୁହାଯାଏ ଭେଜ୍ବାଲା ଚିକେନ୍, ଆମେ ଏଇଟାକୁ ଭେଜ୍ବାଲା ଚିକେନ୍ ବି କହିପାରିବା, ଯେଉଁମାନେ ନନ୍ଭେଜ୍ ଖାଆନ୍ତିନି, ଯେଉଁମାନେ ଚିକେନ୍ ଖାଆନ୍ତିନି ସେମାନେ ଏଇଟାକୁ ନେଇପାରିବେ, ଏଜ୍ ଏ ଚିକେନ୍ ଖାଇପାରିବେ, ବିକଜ୍ ଏଥିରେ ପ୍ରୋଟିନ୍ ବି ବହୁତ ଅଛି, ଯେଉଁଟାକି ଆମେ ଚିକେନ୍ ଖାଇଲେ ପ୍ରୋଟିନ୍ ମିଳେ, ଏଥିରେ ବି ସେଇ ପ୍ରୋଟିନ୍ ଅଛି।
जल्दी जल्दी मुझे जिन सरवे आज पूरा गोटे मस्त होटेल जमी भेज थाली लगे से पूरा बनाही तो खाई आशा करुच्छे आज भिडियो आपको पसंद लगी एंड जदि भल लगी प्लीज सेयर कर दिंतु समस्त कमेंट रे सजेसन दिंतु कौन कौन आइटम आगे बन सब लिखतु चैनल को निश्चय सब्सक्राइब करेंगे रही आउ गए एमती फूड ब्लॉग्स देखा हो जल्दी ही।